ମନ ମୋହୁଛି ଏକାମ୍ର କ୍ଷେତ୍ର, ସୁଶୋଭିତ ହୋଇ ଉଠିଛି ବାବା ଲିଙ୍ଗରାଜଙ୍କ ମନ୍ଦିର। ପବିତ୍ର ମହାଶିବରାତ୍ର ପାଇଁ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇ ଉଠିବା ଆଗରୁ ନଜରକୁ ଆସିଛି ଜଣେ ଶିଳ୍ପୀଙ୍କ ବିସ୍ମୟ। ଶିଳ୍ପୀଙ୍କ ହାତରେ ଥିବା ଛୋଟ ଏକ ବୋତଲ ଭିତରେ ରହିଛି କୋଟି କୋଟି ଭକ୍ତଙ୍କ ଆରାଧ୍ୟ ମହାଦେବଙ୍କ ସୂକ୍ଷ୍ମ କଳାରେ ତିଆରି ଏକ ମନ୍ଦିର। ଶିବାଳୟରେ ଯାହା ଯାହା ରହିବା କଥା ବୋତଲ ଭିତରେ ସେସବୁ ତିଆରି କରିଛନ୍ତି ଏଭଳି ବିସ୍ମୟ କଳାର ନିଆରା ବିନ୍ଧାଣୀ ଏଲ୍ ଈଶ୍ୱର ରାଓ। 2 ଲିଟର ବୋତଲ ଭିତରେ ଗୋଟେ ଶିବ ମନ୍ଦିରଟା ମୁଁ କରିଥିଲି, ଆଉ ତାର ହାଇଟ୍ ହେଉଛି 12 ଇଞ୍ଚ ଆଉ ଚଉଡ଼ାଇ ହେଉଛି 8 ଇଞ୍ଚ। ଆଉ ଏ କାମ କରିବା ପାଇଁ ମୋତେ 3 ମାସ ସମୟ ଲାଗିଲା। ଆଉ ଏ କାମ ଭିତରେ ଯେମିତି ଆମେ ବାହାର ଗୋଟେ ଶିବ ମନ୍ଦିରକୁ ଆମେ ଯେମିତି ଦେଖୁଛୁ ଯାହା ଯାହା ଗୋଟେ ଶିବ ମନ୍ଦିରକୁ ଦରକାର ସେସବୁ ଏ ଯେଉଁ ବୋତଲ ଭିତରେ ମୁଁ ରଖିଛି। ଯେମିତି ଶିବଲିଙ୍ଗ, ଶିବଲିଙ୍ଗ ଉପରେ ଗୋଟେ ସାପ, ତା'ପରେ ଯେଉଁ ଗଣ୍ଠି, ନବଗ୍ରହ, ପାର୍ଶ୍ୱମୂର୍ତ୍ତି, ମଗରମୁଣ୍ଡ, ଶିବ, ଏସବୁ ରଖିକି ମୁଁ ଗୋଟେ ବୋତଲ ଭିତରେ ରଖିଛି ଆଉ। କାଚ ବୋତଲ ଭିତରେ ଏଭଳି ପୂର୍ଣ୍ଣାଙ୍ଗ ମନ୍ଦିରକୁ ନେଇ ଅନେକଙ୍କ ମନରେ ହୁଏତ ଉଠୁଥିବ ପ୍ରଶ୍ନ, ଛୋଟ ମୁହଁ ବାଟେ 8 ଇଞ୍ଚ ଓସାରର ମନ୍ଦିରର ଢାଞ୍ଚା କିଭଳି ବା ଯାଇପାରିଲା। ଏହି ପ୍ରଶ୍ନର ଉତ୍ତର ପାଇଁ ଟିକେ ଶିଳ୍ପୀଙ୍କ ଉପରେ ନଜର ଦିଅନ୍ତୁ। ସମ୍ପୂର୍ଣ୍ଣ ଧ୍ୟାନର ସହିତ ଶିଳ୍ପୀ ଜଣକ ବୋତଲ ବାହାରେ ଖଣ୍ଡ ଖଣ୍ଡ କରି 350 ଖଣ୍ଡ ମାଟି ପିଣ୍ଡୁଳାରେ ବିଭିନ୍ନ ଅଂଶ ଗଢ଼ି ବୋତଲ ଭିତରେ ସତର୍କତାର ସହିତ ପ୍ରବେଶ କରାଇଛନ୍ତି। ଶେଷରେ ପ୍ରସ୍ତୁତ ହୋଇଛି ଏଭଳି ଏକ ବିସ୍ମୟ। ଏହାକୁ ଗଢ଼ିବା ପାଇଁ 3 ମାସ ଲାଗିଥିବା ଈଶ୍ୱର କୁହନ୍ତି। ଏଇ ଯୋ ଏ ଭିତରେ ମୁଁ 350 ପିସ୍ ଯୋ ମାଟିର ସବୁ କଣ୍ଡ କଣ୍ଡ ପିସେସ୍ ଗୁଡ଼ା ଜଏଣ୍ଟ କରିଛି। ଆଉ ଏ ଯେଉଁ କାମ କରିବା ପାଇଁ ମୋତେ 3 ମାସ ସମୟ ଲାଗିଲା ଆଉ। ମାଟିରେ ସମସ୍ତେ ମୂର୍ତ୍ତି କରନ୍ତି, ମୁଁ ଚୋଟିଏ ଗୋଟେ 1/2 ସେଣ୍ଟିମିଟର ମାଟିକୁ ନେଇକି କୋଦେଇଟା କଲି। ଏ ମାନେ ଏ ବର୍ଷ ମୁଁ କାଶିୟତ କାମଟା ଏଇଟା। ଈଶ୍ୱରଙ୍କ ହାତରେ ଗଢ଼ା ଭଗବାନ ଈଶ୍ୱରଙ୍କ ନିଆରା ଏହି ନୀଳ ଶିଳ୍ପୀଙ୍କ ସୂକ୍ଷ୍ମ କଳାର ନିଦର୍ଶନ ଦେବା ସହିତ ଭକ୍ତଙ୍କ ଭାବ ଆଉ ଆବେଗକୁ ଛୁଇଁଛି। ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।